ସାମାନ୍ୟ ଛେଳି ଚୋରି ଘଟଣାକୁ ନେଇ ଜଣେ ଯୁବକକୁ ଅତି ନିମ୍ରମ ଭାବରେ ପିଟି ପିଟି ହତ୍ୟା କରିବା ପରି ଏକ ଅଭାବନୀୟ ଘଟଣା ଘଟିଯାଇଛି ବାରିପଦା ଟାଉନ୍ ଥାନା ଅଞ୍ଚଳରେ। ଘଟଣାରୁ ପ୍ରକାଶ ଯେ ବାରିପଦା ସହରର 25 ନମ୍ବର ୱାର୍ଡ଼ ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କ ଘରୁ ଛେଳି ଚୋରି ହୋଇଯାଇଥିଲା। ମାତ୍ର ଉକ୍ତ ଛେଳିକୁ ପାଲବାଣୀ ଅଞ୍ଚଳର ରବି କାଳନ୍ଦି ଚୋରି କରି ନେଇଥିଲେ ବୋଲି ଗ୍ରାମବାସୀ ସନ୍ଦେହ କରିଥିଲେ। ଶୁକ୍ରବାର ଅପରାହ୍ନରେ ରବି କାଳନ୍ଦିକୁ ଗ୍ରାମକୁ ଡାକି ଓ ପରେ ପରେ କିଛି ଜଣ ମିଶି କାଳନ୍ଦିକୁ ପ୍ରବଳ ମାଡ଼ ମାରିଥିଲେ। ଏହି ଦୁର୍ବୃତ୍ତମାନଙ୍କ ପ୍ରବଳ ମାଡ଼ରେ ଘଟଣାସ୍ଥଳରେ ହିଁ ରବିର ମୃତ୍ୟୁ ହୋଇଥିଲା। ପରେ ପରେ ଉକ୍ତ ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଚମ୍ପଟ ମାରିଥିଲେ। ବାରିପଦା ଟାଉନ୍ ପୋଲିସ ସାଇଣ୍ଟିଫିକ୍ ଟିମ୍ ଉକ୍ତ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଛି। ଏହି ଘଟଣାରେ ଉକ୍ତ ଅଞ୍ଚଳରେ ପବନ ବାସ୍କେ ଓ ସମୁକୁ ଗିରଫ କରିଥିଲା ବେଳେ ଅନ୍ୟ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଏ ନେଇ ବାରିପଦା ଟାଉନ୍ ଥାନାରେ 367/20 ମାମଲା ରୁଜୁ ହୋଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ଅନ୍ୟପକ୍ଷରେ ସାମାନ୍ୟ ଛେଳି ଚୋରି ଘଟଣାକୁ ନେଇ ହତ୍ୟା କରିବା ଘଟଣା ସମସ୍ତଙ୍କ ନାପସନ୍ଦ କରିଛନ୍ତି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ମି ନ୍ୟୁଜ୍, ଓଡ଼ିଶା।